ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ। ବାବାଙ୍କର ବିଚିତ୍ର ଆଚରଣର ଅନ୍ୟ ଏକ ଲୀଳାକୁ ଆମେ ଆସିବା। ବେଳେବେଳେ ବାବା ଚାଭାଡ଼ି ବା ଲେଣ୍ଡିବାଗରେ ଏକୁଟିଆ ବସୁଥିଲେ। ପାଖରେ କେହି ନଥିବା ବେଳେ ଭକ୍ତମାନେ ଦକ୍ଷିଣା ଦେଇଥିବା ମୁଦ୍ରାଗୁଡ଼ିକୁ ଝୋଲିରୁ ବାହାର କରି ହାତରେ ଏପଟ ସେପଟ କରୁଥିଲେ। ଆଠଣି, ଚାରଣି, ଦୋଅଣିକୁ କ୍ରମାନ୍ୱୟ ଭାବରେ ବାହାର କରି ଦେଖୁଥିଲେ। ମଝି ଓ ବୁଢ଼ା ଆଙ୍ଗୁଠି ମଧ୍ୟରେ ପ୍ରତ୍ୟେକଟିକୁ ଘଷି ଦାତାର ନାମ ଉଚ୍ଚାରଣ କରୁଥିଲେ। ପ୍ରତ୍ୟେକଙ୍କର ଭକ୍ତଙ୍କର ନାମ ଉଚ୍ଚାରଣ କଲାବେଳେ ହିନ୍ଦୀରେ ଗାଳି ଦେଉଥିଲେ। ସେ ଗାଳିର ଉଦାହରଣ ହେଲା, ମରିଯାଅ, ପୋଡ଼ି ହୋଇଯାଅ, ଧ୍ୱଂସ ହୋଇଯାଅ, ତୁ ଗୋଟିଏ କୁକୁର, ତୁ ଗଧଟିଏ, ତୋର ସର୍ବନାଶ ହେଉ ଇତ୍ୟାଦି। ମୁଦ୍ରାଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆଙ୍ଗୁଳିରେ ଘଷିବା ଓ ଦାତାଙ୍କର ନାମ ନେଇ ତା ଉପରେ ଗାଳି ବର୍ଷଣ କରିବା ପରେ ବାବା ସେଗୁଡ଼ିକୁ ଏକାଠି କରି ଝୋଲିରେ ରଖୁଥିଲେ। ନାନା, ଦୀକ୍ଷିତ, ଅବଦୁଲ, ଲକ୍ଷ୍ମୀବାଇ ଏଭଳି କେତେକ ଅନ୍ତରଙ୍ଗ ଭକ୍ତଙ୍କ ବ୍ୟତୀତ ଅନ୍ୟ କେହି ଏକଥା ସୁରାଗ ପାଉନଥିଲେ। ଏଭଳି କରୁଥିବା ସମୟରେ ବାବା କାହାରିକୁ ପାଖକୁ ଆସିବାକୁ ଅନୁମତି ଦେଉନଥିଲେ। କେହି ଭୁଲରେ ଆସିଗଲେ ମାଡ଼ ଦେଇ ତଡ଼ି ଦେଉଥିଲେ। ଏ ପ୍ରକାର ଅଦ୍ଭୁତ ଆଚରଣ ବିଷୟରେ ବାବାଙ୍କୁ ପଚାରିଲେ କୌଣସି ଉତ୍ତର ମିଳୁନଥିଲା। ତେବେ ଥରେ ଅବଦୁଲଙ୍କୁ କହିଥିଲେ ଯେ ଭକ୍ତମାନଙ୍କୁ ଗାଳି ଦେଲେ ସେମାନଙ୍କ ପାଇଁ ସୁରକ୍ଷା କବଚ। ଭକ୍ତମାନେ ବହୁ ଚିନ୍ତା କରି ଗାଳିର ପ୍ରକୃତ ମର୍ମ ବୁଝିବା ପାଇଁ ଚେଷ୍ଟା କଲେ। ମରିବାର ଅର୍ଥ ହେଲା ମନରେ ରହିଥିବା ଲୋଭ, କ୍ରୋଧ, ଆସକ୍ତି ଭଳି ବଦ୍ଗୁଣର ମୃତ୍ୟୁ। ଜଳି ପୋଡ଼ିଯିବାର ତାତ୍ପର୍ଯ୍ୟ ହେଲା ରଜ, ସତ୍ତ୍ୱ, ତମ ଏହି ତିନି ଗୁଣର ନିୟନ୍ତ୍ରଣ। ଜଳକୁ କୁକୁରର ଆଖ୍ୟା ଦେବାର ଅର୍ଥ ହେଉଛି ତା ମନରେ ବିଶ୍ୱାସ, ଭକ୍ତି ଓ କୃତଜ୍ଞତା ଭଳି ଗୁଣରେ ବିକାଶ। କୁକୁର ପାଖରେ ଏସବୁ ଗୁଣ ରହିଛି। ଜଣକୁ ଗଧ କହିବାର ତାତ୍ପର୍ଯ୍ୟ ହେଲା ଫଳ ବା ପୁରସ୍କାରର ଆଶା ନ ରଖି କର୍ମ ବା ସେବା କରାଯିବା, ଯାହା ଗଧର ପ୍ରକୃତି। ସର୍ବନାଶ ହେବାର ଭିତିରି ମର୍ମ ହେଉଛି ଛଅ ପ୍ରକାର ବଦ୍ଗୁଣ ବା ଷଡ଼ରିପୁକୁ ବିନାଶ। ଯାହାଙ୍କଠାରୁ ଦକ୍ଷିଣା ଗ୍ରହଣ କରୁଥିଲେ, ତାକୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ଓ ତାର ଆଧ୍ୟାତ୍ମିକ ବିକାଶ ପାଇଁ ବାବା ଏଭଳି ଅଦ୍ଭୁତ ଲୀଳା ରଚନା କରୁଥିଲେ। ଏହା ଥିଲା ବାବାଙ୍କ ଆଚରଣର କଥାବଳୀ। ବେଳେବେଳେ ଆମ ଭିଡ଼ିଓ ଲମ୍ବା ହୋଇପାରେ, କାହିଁକି ନା ବାବାଙ୍କର ଆମେ ଗୋଟିଏ ଶବ୍ଦ ମଧ୍ୟ ଛାଡ଼ିବାକୁ ଚାହୁଁନା। ସେଥିପାଇଁ ବୋଲି ଆପଣମାନଙ୍କୁ ଲମ୍ବା ଭିଡ଼ିଓ ଟିକେ ଶୁଣିବାକୁ ପଡ଼ିବ। ଜୟ ଶ୍ରୀ ସାଇ, ଧନ୍ୟବାଦ।